ଏବେ ଆମେ ଯେଉଁ ଯୋଗାସନ କରିବା ତା ନାଁ ହେଉଛି ପଦ ଅଙ୍ଗୁଷ୍ଠ ଆସନ। ପଦ ମାନେ ହେଉଛି ପାଦ, ଆଉ ଅଙ୍ଗୁଷ୍ଠ ମାନେ ହେଉଛି ପାଦର ଆଙ୍ଗୁଠି। ତ ଯେତେବେଳେ ଆମେ ପାଦର ଆଙ୍ଗୁଠିକୁ ଛୁଇଁଛୁ ନିଜ ହାତ ସାହାଯ୍ୟରେ, ତାକୁ କୁହାଯାଏ ପଦ ଅଙ୍ଗୁଷ୍ଠ ଆସନ। ଏହି ଆସନ ଦ୍ୱାରା ନିଜର ଫ୍ଲେକ୍ସିବିଲିଟି ବଢ଼ୁଛି, ଆଉ ଫ୍ଲେକ୍ସିବିଲିଟି ବଢ଼ିଲେ ଆପଣଙ୍କ ମନ ବି ସ୍ଥିର ରୁହେ, ଆଉ ଆପଣଙ୍କ ମନରେ କିଛି ଅନେକ ଭାବ ପ୍ରକାଶ ଆପଣ ଆଣନ୍ତି ନାହିଁ, ମାନେ କହିବାକୁ ଗଲେ ମନ ଶାନ୍ତପୂର୍ଣ୍ଣ ରୁହେ। ତେବେ ଆସନ୍ତୁ ଆମେ କରିବା ପଦ ଅଙ୍ଗୁଷ୍ଠ ଆସନ। ତେବେ ପ୍ରଥମେ କ'ଣ କରିବା, ପ୍ରଥମେ ଆମେ ବୁଲିଯିବା ଧୀରେ ଧୀରେ, ଏବଂ ଦୁଇ ଗୋଡ଼ ଭିତରେ କିଛି ବ୍ୟବଧାନ ରଖିବା, କିଛି ଡିଷ୍ଟାନ୍ସ ରଖିବା। ଏଇଠୁ ଲମ୍ବା ଏବଂ ଗଭୀର ନିଶ୍ୱାସ ନେବା, ଆଉ ଏଇ ଆସନକୁ ଆମେ 5 ଥର ଲେଖାଏଁ କରିପାରିବା। ଏବଂ ଧୀରେ ଧୀରେ ଆମେ ତଳକୁ ଯିବା, ଆଣ୍ଠୁକୁ ସିଧା ରଖିକି ପାଦର ଆଙ୍ଗୁଠିକୁ ଆମେ ଧରିବାକୁ ଚେଷ୍ଟା କରିବା, ଏବଂ ପାଦର ଆଙ୍ଗୁଠିକୁ ଧରିକି ଆମେ ତଳକୁ ଟାଣି ହେବା, ଯାହାଦ୍ୱାରା ଆପଣଙ୍କର ପୁରା ଶରୀର ପ୍ରସାରିତ ହେଉଛି। ଏବଂ ଧୀରେ ଧୀରେ 5 ସେକେଣ୍ଡରେ ଆମେ ଉପରକୁ ଆସିବା। ଆଉ ତାର ହାତକୁ ସାମାନ୍ୟ ରୂପରେ ତଳେ ରଖିଦେବା, ବିଶ୍ରାମ ନେବା କିଛି ସମୟ ପାଇଁକି, ଏବଂ ଆଉ ଥରେ ଲମ୍ବା ଏବଂ ଗଭୀର ନିଶ୍ୱାସ ନେବା, ଧୀରେ ଧୀରେ ତଳକୁ ଯିବା, ଏବଂ ସେମିତି ପାଦର ଆଙ୍ଗୁଠିକୁ ଧରିବା ପାଇଁ ଚେଷ୍ଟା କରିବା, ଏବଂ ଧୀରେ ଧୀରେ ନିଶ୍ୱାସ ନେଇକି ଉଠିଯିବା। ଆପଣଙ୍କ ଧ୍ୟାନ ଶକ୍ତି ବଢ଼ାଇବା ପାଇଁ ଆସନ ଖୁବ୍ ସାହାଯ୍ୟ ହୋଇଥାଏ, ଏବଂ ରାତିରେ ଯଦି ଆପଣ ପ୍ରତ୍ୟେକ ଥର ଆସନ କରୁଛନ୍ତି ଆପଣଙ୍କୁ ଭଲ ନିଦ ବି ଆସିଥାଏ। ତେବେ ଆଉ ଥରେ ଆମେ ଆସନ କରିବା, ଏବଂ ପିଲାମାନଙ୍କୁ ଯଦି ଆପଣ ଏ ଆସନ ବି କରିବେ ତାଙ୍କ ମନ ବି ସ୍ଥିର ରହିଥାଏ, ଏବଂ ପାଠ ପଢ଼ିବା ମଧ୍ୟରେ ବି ସେ ଆସନ ଯଦି କରିପାରନ୍ତି କେତେବେଳେ ତାଙ୍କର ପାଠ ପଢ଼ିବାର ଯେଉଁ ବୁଦ୍ଧି ଥାଏ କିମ୍ବା ଶକ୍ତି ଥାଏ ପାଠ ପଢ଼ିବା ପାଇଁକି, ତାହା ବଢ଼ିଥାଏ। ଆଉ ଥରେ ନିଶ୍ୱାସ ନେବା, ପୁରା ତଳକୁ, ଧୀରେ ଧୀରେ ଉଠିଯିବା। ପେଟକୁ ପୁରା ସଙ୍କୁଚିତ କରି ରଖିଥିବା, ଏବଂ ଆଉ ଥରେ ଆମେ କରିବା ନିଶ୍ୱାସ ନେଇକି। ସବୁବେଳେ ଆପଣ 10 ସେକେଣ୍ଡ ପର୍ଯ୍ୟନ୍ତ ବି ରହିପାରିବେ ଆଦରେ, ଏବଂ ନିଶ୍ୱାସ ଛାଡ଼ିବା ପୁରା ଧୀରେ ଧୀରେ। ଆମେ ତଳକୁ ଯିବା, ଟିକେ ସମୟ ଏଠି ରହିବା, ଅନୁଭବ କରିବା କେଉଁ କେଉଁ ଜାଗାରେ ଆମର ଶରୀରରେ ପ୍ରଭାବ ପଡ଼ୁଛି। ନିଶ୍ୱାସ ଉଠେଇବା, ଏବଂ ଆଉ ଥରେ ଆମେ ଶେଷ ଥର ପାଇଁ କରିବା। ଡାଉନ୍ ଷ୍ଟ୍ରେଚ୍, 3, 2, 1 ଅପ୍, 1, 2, 3, 4 ରିଲାକ୍ସ। ପଦ ଅଙ୍ଗୁଷ୍ଠ ଆସନ, ଏଇ ଆସନ ଯଦି ପ୍ରତ୍ୟେକ ଥର ଆପଣ କରୁଛନ୍ତି ମନରେ ସ୍ଥିରତା ଆସେ, ମାନେ କହିଗଲେ ମନରେ ଧୈର୍ଯ୍ୟ ଆସେ, ଏବଂ ଆପଣଙ୍କ ମନ ଶାନ୍ତ ହୋଇଉଠେ। ବହୁତ ଲୋକଙ୍କର ଏମିତି ଅଛି କି ସେମାନେ ରାଗିଯାଆନ୍ତି କଥା କଥାରେ, ଚିଡ଼ଚିଡ଼ାପନ ଆସେ, ତାଙ୍କ ମନ ପାଇଁ ଆସନ ଖୁବ୍ ଭଲ। ତ ସମସ୍ତଙ୍କୁ ଏଇ ଆସନ କରିବା ଦରକାର, ଯାହାଦ୍ୱାରା ଆପଣଙ୍କ ଆଙ୍ଗଜାଇଟି କିମ୍ବା ଡିପ୍ରେସନ୍ କି ଅବସାଦ ଦୂର କରିପାରିବେ। ତ ଏଇ ଆସନ ପ୍ରତ୍ୟେକ ଥର ଆପଣ କରିପାରିବେ।
ଆଉ ପାଞ୍ଚ ଥର କରିବେ ଦଶ ସେକେଣ୍ଡ ମଧ୍ୟ ଆପଣ କରିପାରିବେ। କିନ୍ତୁ କିଛିଟା ଲିମିଟେସନ୍ସ ଅଛି, କେଉଁ କେଉଁ ଲୋକମାନେ ଏ ଆସନ କରିପାରିବେନି। ଯେଉଁ ଲୋକମାନଙ୍କର ନି ପ୍ରୋବ୍ଲେମ୍ ଅଛି ସେମାନେ ଆସନ କରିବେନି, କିମ୍ବା ଯେଉଁ ଲୋକମାନଙ୍କର ପେଟରେ କିଛି ଯନ୍ତ୍ରଣା ଅଛି କି ପେଟ ବିନ୍ଧୁଛି ସେମାନେ ଏଇ ଆସନ କରିବେନି, କି ଯେଉଁମାନଙ୍କ ହାନିଆ ଅଛି ସେମାନେ ବି ଆସନ କରିବେନି, ଏବଂ ଯେଉଁ ଲୋକମାନଙ୍କର ବ୍ୟାକ୍ ପେନ୍ ଅଛି ଲୋୟର୍ ବ୍ୟାକ୍ ପେନ୍ ସେମାନେ ବି ଏ ଆସନ କରିବେନି। ବାକି ସମସ୍ତ ପାଇଁ କି ଏ ଆସନ ଖୁବ୍ ଉପଯୋଗୀ। ସମସ୍ତେ ଏ ଆସନ କରନ୍ତୁ ଓ ସୁସ୍ଥ ରୁହନ୍ତୁ। ପାଦ ଅଙ୍ଗୁଷ୍ଠା ଆସନ, ଏଇ ଆସନର ପୋଶ୍ଚର ତ ଆପଣମାନେ ଦେଖିଲେ, ଆଉ ଏଇଟା ବହୁତ ହି ବେନିଫିସିଆଲ। କେମିତି ଏଇ ଆସନର ଅଭ୍ୟାସ କରିଲେ ଆପଣଙ୍କର ଲୋୟର୍ ବଡ଼ିରେ, ମାନେ ଲୋୟର୍ ବଡ଼ିରେ ଯେତେ ମସଲ୍ସ ଅଛି ଆପଣଙ୍କ ପାଦରେ ଗୋଡ଼ରେ, ସେ ସବୁ ପାଇଁ ବହୁତ ହି ଭଲ। ସେ ମସଲ୍ସ ଟାଇଟ୍ ହୋଇଯାଏ, ତା ସାଙ୍ଗକୁ ଆପଣଙ୍କ ପାଚନ ଶକ୍ତି ବହୁତ ହି ଭଲ ହୋଇଯାଏ, ଆଉ ଷ୍ଟ୍ରେସ୍ ଆଙ୍ଗଜାଇଟିରୁ ବହୁତ ହି ରିଲିଫ୍ ମିଳିବ। ଆପଣଙ୍କ ମାଇଣ୍ଡ, ଆପଣଙ୍କ ମସ୍ତିଷ୍କକୁ ବହୁତ ହି କାମ କରାଏ।